ମୁଁ କବିତା ଲେଖେ। ମା ପେଟରେ ପିଲା ମୁଣ୍ଡିଆ ମାରିଲା ଭଳି ଭାବନାର ପେଟ ଭିତରୁ କବିତା ଥରେ ଥରେ ମୁଣ୍ଡିଆ ମାରେ। ମୁଁ କଲମ ଧରେ, କଲମ ମୁନ ଠେଲି ଠେଲି ମୋ କବିତା ଜନ୍ମ ନିଏ। ଆଖି ମିଟମିଟ କରେ, କେତେବେଳେ ରାହା ଧରି କାନ୍ଦେ, କେତେବେଳେ ଓଠ ନେଫେଡେଇ ହସେ। ମୋ କବିତା ମୁଁ ସାଇତି ରଖେ ଅତି ଆଦରରେ, ଆପଣାର କରି କାହାକୁ ପଢ଼ାଏ ନାହିଁ, ଛାପିବାକୁ ବି ଦିଏ ନାହିଁ। କାଳେ କିଏ ନାକ ଟେକିବ, ଅନାଦର କରିବ, ମୁହଁ ମୋଡ଼ିବ, ଛେପ ପକାଇବ, ମୁଁ ସହିପାରିବିନି। ମୋତେ ଭାରି ବାଧିବ। ସେମାନେ ମୋର ଛୋଟା ପୁଅ, ଅନ୍ଧୁଣୀ ଝିଅ ମୋ ଚାରି ପାଖରେ ନସର ପସର ହୁଅନ୍ତି, ଗେହ୍ଲେଇ ହୁଅନ୍ତି। ମୋ ମନ ଖରାପ ହେଲେ, ମୁହଁ କଳା ପଡ଼ିଗଲେ, ଆଖିରେ ଲୁହ ଜକେଇଲେ ସେମାନେ ପାଖକୁ ଦୌଡ଼ି ଆସନ୍ତି। ମୋ କୋଳରେ ବସନ୍ତି, ଗାଲରେ ଗାଲ ରଖି ଗେଲ କରନ୍ତି, ଆଉଁସି ଦିଅନ୍ତି, ଅଲରା ବାଳରେ ହାତ ଦେଇ ସଲସଲ କରନ୍ତି, ଜାବୁଡ଼ି ଧରି ଲୁହ ପୋଛି ଦେଇ ଆଦରରେ କହନ୍ତି, ଆମେ ଯେ ତୁମର ଅଛୁ। ତାଙ୍କୁ କୋଳରେ ଧରି ସବୁ ପଛ କଥା ଭୁଲିଯାଏ। ଛାତିରେ ଜାବୁଡ଼ି ଧରିଲେ କୋହ କମିଯାଏ, ମନ ହାଲୁକା ହୁଏ, ନୋଥରା ଓଠରେ ହସ ଫୁଟେ, ଖୁବ୍ ଭଲ ଲାଗେ। ମନ ଦମ୍ଭ ଧରେ, ସାହସ ଆସେ, କେହି ନଥିଲେ ମୋ ପିଲାଏ ତ ଅଛନ୍ତି। ଥରେ ଥରେ ତାଙ୍କରି ଭିତରେ ମୋତେ ଖୋଜେ। ମୋ ଚଗଲା ପିଲାଦିନ ଠାରୁ ଏକୁଟିଆ ଅଦରକାରୀ ବୁଢ଼ା ଦିନ ପର୍ଯ୍ୟନ୍ତ ଖୋଜୁ ଖୋଜୁ ଅନେକ ହଜିଲା ଦିନର କଥା ମୁଣ୍ଡ ଟେକେ। ପାକୁଳି କରୁ କରୁ ପୁରୁଣା ଦେହଲିଭା କଥା ଗୁଡ଼ିକ ତାଙ୍କରି ଭିତରେ ପାଇଯାଏ। ସେମାନେ ଯେ ମୋରି ପିଲା, ମୋରି ମନର ଖିଅ ଧରି ସେମାନଙ୍କର ଜନ୍ମ। ମୋର ସବୁ ଗୁଣ ତାଙ୍କରି ଭିତରେ ଜାବୁଡ଼ି ଧରି ରଖିଛନ୍ତି। ସେମାନେ ମୋତେ ଛାଡ଼ିବେ ନାହିଁ। ମଲା ପରେ ମଧ୍ୟ ମୁଁ ତାଙ୍କରି ଭିତରେ ରହିଯିବି, ଯେମିତି ମୋ ବାପା, ଅଜା, ଗୋସ ବାପା ମୋ ଭିତରେ ରହିଛନ୍ତି। ତେଣୁ ମୁଁ କବିତା ଲେଖି ଲୁଚାଇ ରଖେ। ସାତତାଳ ପଙ୍କ ତଳେ ଫରୁଆ ଭିତରେ ବୁଢ଼ୀ ଅସୁରୁଣୀ ଜୀବନ ଭଳି। ନିଜର ଦୋଷକୁ ଆଖି ବୁଜି ପରର ଦୋଷ ଦେଖିବାର ଭାବ ଯେ ପର୍ଯ୍ୟନ୍ତ ଯାଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଲୁଚି ରହିଥିବେ ମୋ ପାଖରେ। ତାଙ୍କୁ କିଏ ଚିହ୍ନୁ କି ନ ଚିହ୍ନୁ, ସେମାନେ ମୋରି ଗେଲବସରିଆ ଅଲିଅଳି ପୁଅ ଝିଅ। ନ ଖୋଜିଲେ ବିକଳେଇ କାନ୍ଦିବେ। ତେଣୁ ମୁଁ କଲମ ଧରେ, କବିତା ଲେଖେ। ଖୋଜୁଥିଲି ଜୀବନକୁ ସେଦିନ। ଧୂଆଁଳିଆ ଆକାଶ ତଳେ ସଞ୍ଜ ନଇଁ ଆସିଥାଏ, ଗହଳିଆ ଗଛ ଫାଙ୍କରେ ଅନ୍ଧାର ଜମି ଆସିଥାଏ। ମିଟି ମିଟି କରି ଚାହିଁଥାନ୍ତି ତାରାଗୁଡ଼ିକ, ଜଗନ୍ନାଥିଆ ଓଠରେ ଜହ୍ନ ବି ହସୁଥାଏ, ବିଦ୍ରୂପର ହସ। ଭାବନାର ଖିଅ ଧରି ଭାସି ଯାଉ ଯାଉ ଆବିଷ୍କାର କଲି ନିଜକୁ ଏକ ଗହିରିଆ ଗଣ୍ଡ ଭିତରେ। ଅଣନିଶ୍ୱାସୀ ହୋଇ ତଳକୁ ଚାହିଁଲି, ଗଦା ଗଦା ହାଡ଼, ଅତୀତର ସଂକେତ ହସୁଛନ୍ତି। ଦେହ ଶୀତେଇ ଉଠିଲା। ଉପରକୁ ଚାହିଁଲି, ବର୍ତ୍ତମାନର ସଂକେତ। ଅତୀତ ଓ ବର୍ତ୍ତମାନ ମଧ୍ୟରେ ଖୋଜୁଥିଲି ଜୀବନକୁ। ଏ ଖୋଜିବା ଆଜିର ନୁହେଁ, ଯୁଗ ଯୁଗର ସାଧନା, ଯାହାର ଶେଷ ନାହିଁ। ଏକ ଅସମାହିତ ପ୍ରଶ୍ନ। ଜୀବନ ବାସ୍ତବ ଅବାସ୍ତବର ଏକ ପରିପୂରକ କୋଣ। ଅବାସ୍ତବ, ଏ ମାଟି, ପବନ, ସୂର୍ଯ୍ୟ, ଚନ୍ଦ୍ର ଏସବୁ କ'ଣ ଅବାସ୍ତବ? ଅତୀତ, ବର୍ତ୍ତମାନ ଏମାନେ ବି ଅବାସ୍ତବ। ଅତୀତର ଛିନ୍ନ ପୃଷ୍ଠା ତଳୁ ଉଙ୍କି ମାରିଲା କେତୋଟି ଚରିତ୍ର। କିଏ ଦୁର୍ଯ୍ୟୋଧନ, ମହାମାନି କୁରୁଚୂଡ଼ାମଣି, ପାଞ୍ଚଟି ପଡ଼ା ପାଇଁ କୁରୁକ୍ଷେତ୍ର ଯୁଦ୍ଧ, ଶତ ଭ୍ରାତା, ବନ୍ଧୁ ପରିଜନ, ପ୍ରାଣର ପୁତ୍ର ସମସ୍ତଙ୍କୁ ବଳି ଦେଇ ସ୍ୱାର୍ଥମେଧ ଯଜ୍ଞରେ ବ୍ୟାସ ସରୋବରରେ ଆଶ୍ରୟ, ଭୀରୁ ସ୍ୱାଭିମାନୀ, ଶେଷରେ ମୃତ୍ୟୁ ହିଁ ତୁମକୁ ଆବିଷ୍କାର କଲା। ଏ କ'ଣ ଜୀବନ? ଦେଲ କ'ଣ, ପାଇଲ ବା କ'ଣ?
ଜୀବନ ତୁମର ଏକ ଅହଙ୍କାରର ସଂକେତ, ଅବାସ୍ତବ, ଦୂରେଇ ଯାଅ। ଆପଣ କିଏ? ଧର୍ମପୁତ୍ର ଯୁଧିଷ୍ଠିର, ସତ୍ୟ ଧର୍ମର ସାଧକ। ପଶା ଖେଳର ମୋହରେ ନିଜର ପତ୍ନୀ, ଭ୍ରାତା, ରାଜ୍ୟ ସମସ୍ତ ପଣ ରଖି ହାରିଦେଲ। ସ୍ଥାଣୁ ଭଳି ଚାହିଁ ରହିଥିଲ ଦ୍ରୌପଦୀର ବିଭୀଷଣ। ଶୁଣୁଥିଲ ଦୁଃଶାସନର ଭର୍ତ୍ସନା, ଦୁର୍ଯ୍ୟୋଧନର ଅଟ୍ଟହାସ। 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ। ମହାବଳୀ କୀଚକର ଦ୍ରୌପଦୀକୁ ବଳାତ୍କାର। ଦାୟୀ କିଏ? ଏହାଇ କଣ ଧର୍ମର ସାଧନା? ଅବାସ୍ତବ, ଆତ୍ମକୈନ୍ଦ୍ରିକ ଜୀବନ ତୁମର। ଭଗବାନ ଶ୍ରୀକୃଷ୍ଣ, ଗୀତା ପ୍ରବଚକ, କଷଣୀ ଦେବକୀର ଅଞ୍ଚଳର ନିଧି, ଯଶୋଦାଙ୍କ ନୟନର ମଣି, ଗୋପୀଙ୍କର ପ୍ରାଣ ଗୋପୀନାଥ। ପ୍ରାଣ ଉଜୁଡା ସ୍ନେହର ପ୍ରତିଦାନରେ କଣ ଦେଲ? ଆଖି ଭରା ଲୁହ, ପ୍ରାଣ ଭରା କୋହ। ଦିନେ ତ ଫେରି ଚାହିଁଲନି ଯମୁନା କୂଳ, କଦମ୍ବ ମୂଳ, ବଂଶୀର ବିଳାପ। ହେ ବଂଶୀବଦନ, ଏ କଣ ପ୍ରେମର ପ୍ରତିଦାନ? ଧର୍ମ ସଂସ୍ଥାପନ ଲାଗି ଅଧର୍ମୀ କୌରବ ବିନାଶ ହେଲେ। ପାଣ୍ଡବ ତ ଅନୁଗତ, କମ ଦୁଃଖ ତ ଦେଇନ। ଲୀଳା, ବଡ ପଣର ଲୀଳା। ନିଜ ବଂଶରେ ଗଣହତ୍ୟା କରି କି ଲୀଳା ସାର୍ଥକ ହେଲା? ପ୍ରଭୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆପଣଙ୍କ ଜୀବନ ବାସ୍ତବତାର ବହୁ ଦୂରରେ। ବାସ୍ତବତା, ଜୀବନର ବାସ୍ତବତା। ସ୍ତ୍ରୀ, ପୁତ୍ର, ପରିଜନ, ଯାବତ ବିତ୍ତ ଉପାର୍ଜନ ଶକ୍ତ। ପରିବାର, ଧନ, ମାନ, ଯୌବନ ନିଃଶେଷ କରି ଅକୃତଜ୍ଞ। ଜୀବନର ଅପରିପୋଷକ। ଜୀବନ ଏକ ଶକ୍ତି, ଗତିଶୀଳ, ସ୍ଥିତିଶୀଳ, ଚେତନଶୀଳ, ସ୍ୱୟଂ ସମ୍ପୂର୍ଣ୍ଣ। ଏ ଗତି ଅବିଚ୍ଛିନ୍ନ, ବୃତ୍ତର ପରିଧିସ୍ଥ ଗତି। କିନ୍ତୁ କେନ୍ଦ୍ର କାହିଁ? ଜୀବନର କେନ୍ଦ୍ର ଆତ୍ମା, ଈଶ୍ୱର? ଅମୀମାଂସିତ ପ୍ରଶ୍ନ। ଜୀବନ ଏକ ନିର୍ଭରଶୀଳ ବ୍ୟତିକ୍ରମ, ଡିପେଣ୍ଡେଣ୍ଟ ଭେରିଏବୁଲ। ଜନ୍ମ ହିଁ ସତ୍ୟ, ମୃତ୍ୟୁ ଏକ ବାସ୍ତବ ସତ୍ୟ। ରାତ୍ରି ଗାଢ଼ରୁ ଗାଢ଼ତର ହେଲା। ଚାହିଁଲି ନିଜକୁ, ମୋ ଭିତରୁ ମୋ ଜୀବନ ଉତ୍ତର ଦେଲା। ଜୀବନ ସତ୍ୟ ନୁହେଁ କିମ୍ବା ମିଥ୍ୟା ବି ନୁହେଁ। ଏହା ଏକ ଆପେକ୍ଷିକ ସତ୍ୟ, ବାସ୍ତବ ଅବାସ୍ତବର ମଧ୍ୟମାନ। କାଳିନ୍ଦୀ ଚରଣ। ପୂର୍ଣ୍ଣତୋୟା କାଳିନ୍ଦୀର କୂଳେ, ଯମୁନାର ଧାରେ, କଦମ୍ବର ତଳେ। ଗୋପଦାଣ୍ଡ ଧୂଳି ପରେ ଯେ ପଦ ପରଶିଗଲା, ଧୂଳି ଧୂସରିତ ଏହି ଧରଣୀ ବକ୍ଷରେ। ବିଶ୍ୱର କଲ୍ୟାଣ, ଅଧର୍ମର ବିନାଶ, ଧର୍ମର ସ୍ଥାପନ ଲାଗି ସେ ଚରଣ ଆଶ୍ରୟ କରି ଏ ମାଟିରେ ଜନ୍ମ ନେଇଥିଲ ତୁମେ, କାଳିନ୍ଦୀ ଚରଣ। ଅପାସୋରା ଜୀବନର ସତ ଅନୁଭୂତି ନେଇ ରଚିଗଲ ଯେଉଁ ସାହିତ୍ୟର କୀର୍ତ୍ତିସ୍ତମ୍ଭ। ଭୂଷିତ ଯା ପଦ୍ମର ଭୂଷଣେ, ଯୁଗ ଯୁଗ ଅନ୍ଧକାର ଭେଦି ଆଲୋକର ସନ୍ଧାରଣରେ ଦେଉଥିବ ସାମାଜିକ ନ୍ୟାୟ, ଆଧ୍ୟାତ୍ମିକ ଚେତନା, ମନସ୍ତାତ୍ତ୍ୱିକ କମ୍ପନ। ସ୍ରଷ୍ଟା ତୁମେ, ଆଗାମୀ ଯୁଗର ସୃଷ୍ଟି ତୁମ ଅନବଦ୍ୟ ପ୍ରେରଣା, ସ୍ୱପ୍ନପୁରୀ, ସ୍ୱପ୍ନୀଳ ପରିବେଶ, ଅମର ରଚନା, ବାସ୍ତବର ଉଜ୍ଜଳ ଆଲୋକ। ଜୀବନ ତୁମର ସ୍ୱପ୍ନ ବାସ୍ତବର ଏକ ବିରୋଧାଭାସ। ଆଗାମୀ ଯୁଗର ଉତ୍ତର ଦାୟଦ, ଅନାଗତ ଭବିଷ୍ୟତ ପାଇଁ ଦେଉଥିବ ଜୀବନ ପାଥେୟ। ହେ କବି, ହେ ସାଧକ, ହେ ଆଲୋକର ସ୍ରଷ୍ଟା, ପାର୍ଥିବ ଶରୀର ତୁମ ଯାଇଅଛି ହଜି ସମୟର ଅନନ୍ତ ବେଳାରେ। କିନ୍ତୁ ଯେଉଁ ପଦଚିହ୍ନ ଥାପିଗଲ ଚେତନାର ଦ୍ୱାର ଖୋଲି, ଅସରନ୍ତି ଚଲାପଥ ଉତ୍ତର ଦାୟଦ ପାଇଁ। ହେ ସବୁଜ କବି, ସାହିତ୍ୟ ପୁରୁଷ, ଯୁଗ ଯୁଗ ବଞ୍ଚି ରହିଥିବ ସେ ଅମର କୃତି। କାଳର ଗଣ୍ଡି ଅତିକ୍ରମ କରି ତୁମେ କାଳଜୟୀ, ମୃତ୍ୟୁର ନିଗଡ଼ ବନ୍ଧନ ଠେଲି ତୁମେ ମୃତ୍ୟୁଞ୍ଜୟୀ, ଦ୍ରଷ୍ଟା ପୁରୁଷ। ହେ କବି, ସାହିତ୍ୟ ସାଧକ, ତୁମରି ଲେଖନୀ ଭେଦି ଜନ୍ମ ନେଲା ଯେଉଁ ଜୀବନୀୟ ସତ୍ତା,
ଆଜି ତୁମ ଚିତା ତଳୁ ବିକଳେଇ କାନ୍ଦେ। ମାଟିର ମଣିଷ ତୁମେ, ମାଟିରେ ତ ମିଶିଗଲ। ଚାହିଁଲନି ଥରେ, ଆଜି ବି କାନ୍ଦୁଛି ତୁମ ବରଜୁ ପ୍ରଧାନ। ଛକଡ଼ିର ହିଂସ୍ର ମନ ତଳେ ଝଟକୁଛି ଧାରୁଆ କଟୁରୀ। କିଏ ଦେବ ସାମାଜିକ ନ୍ୟାୟ, ଭାଇର ମମତା? ଗୋଟିଏ ବରଜୁ, ଗୋଟିଏ ଛକଡ଼ି ପାଇଁ ରଚିଥିଲ ପ୍ରଧାନ ପଡ଼ାର ଯେଉଁ ମାଟିର ମଣିଷ। ଆଜି କିନ୍ତୁ କୋଟିଏ ବରଜୁ, କୋଟିଏ ଛକଡ଼ି ଚାହିଁଛନ୍ତି ତୁମ ପଥ। ପଞ୍ଜାବରେ ଗଣହତ୍ୟା, ଆସାମରେ ସନ୍ତ୍ରାସବାଦ, ଶ୍ରୀଲଙ୍କାରେ ତାମିଲ ବିଦ୍ରୋହ, ଇରାକରେ କ୍ଷେପଣାସ୍ତ୍ର। ଏମାନେ ବି ଚାହିଁଛନ୍ତି ତୁମଠାରୁ ସାମାଜିକ ନ୍ୟାୟ। କହି ତ ଗଲ ନାହିଁ, କିଏ ଦେବ ସମାଧାନ ଏ ଭାତୃ ବିବାଦ? ପ୍ରଧାନ ପଡ଼ାରେ ତୁମ ରକ୍ତର ହୁରି ଖେଳ, ଗଣହତ୍ୟା, ହିଂସାର ଜୟଯାତ୍ରା। ନୀରବ ରହିଗଲ, ନିଥିର ହୋଇଗଲ କବି। କେ ରଚିବ ରକ୍ତରେ ମମତା, ମାଂସରେ ବିଳାପ? ମାତୃତ୍ୱ ନିର୍ଝର ତଳୁ ଝରିଥିଲା ଯେଉଁ ଆଶୀର୍ବାଦ। ଗାନ୍ଧାରୀର ବୁକୁ ଭେଦି ପୁଣ୍ୟ ପାଇଁ, ଧର୍ମ ପାଇଁ, ବିଶ୍ୱର ସନ୍ତାନ ପାଇଁ। ସେ ଝରଣା ଆଉ ତ ବହିବନି। ଶତ ଶତ ଗାନ୍ଧାରୀ ଭୋକିଲା ପେଟରେ ଅପେକ୍ଷା କରିଛନ୍ତି ମୃତ୍ୟୁର ସ୍ୱାଗତ ପାଇଁ। ମୁକ୍ତାଗଡ଼ରେ କ୍ଷୁଧା ଏବେ ବି ନିର୍ବାପିତ ହୋଇନାହିଁ। ତୁମେ କିନ୍ତୁ ଚାଲିଗଲ କବି, ପୂର୍ଣ୍ଣତ୍ୱରେ ଅପୂର୍ଣ୍ଣତା ଦେଇ। ହେ କବି, ହେ ପଥ ପ୍ରଦର୍ଶକ, ଅଭିମାନ କରି ଛାଡ଼ିଗଲ ତୁମେ ମାଟିର ମଣିଷକୁ ଅସହାୟ କରି। ଚିରଦିନ ପାଇଁ ସେପୁରରେ ରହି ଦେଖୁଛ କି ଆଜି ତୁମ ପାଇଁ ଶୋକସଭା, ଶ୍ରଦ୍ଧାଞ୍ଜଳି, କବିତା ଆସର। ତୁମ ଆତ୍ମା ଏଥିରେ କି ତୃପ୍ତ ହେବ? ଶାନ୍ତି ପାଇବ? ବିଶ୍ୱାସ ହେଉନି। ତୁମ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ନିବେଦନ ହେବ ଯେଉଁଦିନ ଏ ଜାତିର ଛକଡ଼ି ବୁଝିବ ଭାତୃତ୍ୱର ମାନବିକ ମୂଲ୍ୟବୋଧ। ଏ ମାଟିର ମଣିଷ ହୃଦୟରେ ଜାଗିବ ମାଂସ ପାଇଁ ମାଂସର ବିଳାପ। ଏ ମାଟିର ଦୁର୍ଯ୍ୟୋଧନ ବ୍ୟାକୁଳିତ ହେବ ମାତା ଗାନ୍ଧାରୀ ପୁଣ୍ୟ ଧର୍ମର ଆଶୀର୍ବାଦ ପାଇଁ। ସେଦିନ ଆତ୍ମା ତୁମ ଶାନ୍ତ ହେବ, ତୃପ୍ତ ହେବ। ଅନାଗତ ସେଦିନର ଅପେକ୍ଷାରେ ତୁମ ପଦେ ଜଣାଏ ବିନମ୍ର ପ୍ରଣତି। କବିଶ୍ରେଷ୍ଠ କାଳିନ୍ଦୀ ଚରଣଙ୍କର ମାଂସର ବିଳାପର ପ୍ରତିକ୍ରିୟାରେ ଲିଖିତ ଶିରୋନାମା, ହେ ଘାତକ ସ୍ଥିର ହୁଅ। ହେ ଘାତକ ସ୍ଥିର ହୁଅ, ଦକ୍ଷ ହସ୍ତେ ଶାଣିତ କୃପାଣ। ଚକ୍ଷୁର ରଙ୍ଗିମା ଭେଦି ସୃଷ୍ଟି ଛଡ଼ା ଅସୀମ କ୍ରୂରତା। କଣ୍ଠ ଭରା ଆଦିମ ପିପାସା, ଯୂପକାଷ୍ଠ ମଧ୍ୟ ବନ୍ଧା ଛାଗଳର କରୁଣ ଚିତ୍କାର। ବଳି ହେବ ତୁମ ପାଇଁ, କାମନାର ଉତ୍ସ ତୁମ ପୂର୍ଣ୍ଣ ହେବ। ପୂର୍ଣ୍ଣ ହେବ ରାକ୍ଷସୀ ବାସନା, ପଳ ପଳ ମାଂସ ତାର ହେବ ତୁମ ଭୋଜିର ନୈବେଦ୍ୟ। ଭାବିଛ କି ଥରେ ତା ଆଖିରେ ଆଖି ଦେଇ, ତା ମନରେ ତୁମ ମନ ଦେଇ, ତା ସ୍ପନ୍ଦନେ ତୁମରି ସ୍ପନ୍ଦନ ଭରି, ତୁମରି ଜୀବନ ବୀଣାରେ ତା ଜୀବନ କରୁଣ ମୂର୍ଚ୍ଛନା ତୋଳି। କେତେ ଯେ ସରଳ, କେତେ ଯେ କରୁଣ, ବେଦନା ସିକ୍ତ ସେ ଆଖି, ଗୁମ୍ଫିତ ସେ ଅକୁହା ବେଦନା। ଜୀବନେ ତା ଅହେତୁକ ମାୟା, ବଞ୍ଚିବାର ଅନନ୍ତ ବାସନା। ଚକ୍ଷୁରେ ତା ଅସରନ୍ତି ମୋହ, ପ୍ରାଣ ଭରା ଉଦ୍ଦାମ ଆସକ୍ତି। ହେ ଘାତକ ସ୍ଥିର ହୁଅ, ଫିଙ୍ଗି ଦିଅ ଶାଣିତ କୃପାଣ। ମମତାର ଦ୍ୱାର ଖୋଲି ତୋଳି ନିଅ ନିଜ କୋଳେ, ଭରି ଦେଇ କୋମଳ ଆଶ୍ଲେଷ। ସ୍ରଷ୍ଟାର ଏ ଅନବଦ୍ୟ ସୃଷ୍ଟି ଚାହିଁ ଦେଖ, ସରଳ ସେ ଆଖି ତଳେ ଏ ସୃଷ୍ଟିର ପରମ ରହସ୍ୟ। ଭାବିଛ କି ଥରେ ହୃଦୟର ପ୍ରତିଟି ସ୍ପନ୍ଦନ ଦିଏ ଚେତାବନୀ। ଜୀବନୀୟ ଶକ୍ତି ତୁମ ଶେଷ ହୋଇ ଆସେ, ଜୀବନ ବୀଣାରେ ତୁମ ବେସୁରା ରାଗିଣୀ। କାଳର ଚକ ତଳେ ଲିଭି ଲିଭି ଆସେ ତୁମ ଜୀବନର ଦୀପ। ମନେ ରଖ ମହାକାଳ ତୁମରି ଘାତକ, ସଂସାରର ଯୂପକାଷ୍ଠ ତଳେ ତୁମେ ଏକ ବଦ୍ଧ ଛାଗଳ। ଯେଉଁଦିନ ତୁମରି ଜୀବନ ସତ୍ତା ଲିଭିଯିବ କାଳର କେଉଁ ଅତଳ ଗର୍ଭରେ, କେ ଢାଳିବ ତୁମ ପାଇଁ ମମତାର ଅଶ୍ରୁ, କେ କରିବ ତୁମ ପାଇଁ ଆକୁଳ ପ୍ରାର୍ଥନା।
हे सृष्टि छड़ा मने रख एबे भी समय अछि आकुल प्रार्थना कर जीवनर समस्त चेतना देई हे परम पिता हे मोर जीवनर स्वामी क्षमा कर मोर एही अज्ञानता पाई। यशोधारा बुद्ध पूर्णिमार लिखित। तथागत आसुचंती दीर्घ दिनर प्रतीक्षा परे कपिल वास्तु बही आणुछंती बुद्धत्व संघ धर्मर वार्ता जला जंत्रणामय जीवन रे शांतिर स्वाद अंधकार मध्यरे आलोकर पथ मृत्युर कराल ग्रास मध्यरे अमृतर संधान तांकरी स्वागत पाई आनंद मुखर कपिल वास्तुर प्रतिटी धूलिकणा उल्लसित प्रजाकूल उद्वेलित पितृमातृ हृदय सुसज्जित राजोद्यान राजप्रासाद शिष्य प्रशिष्यों गहणरे विश्राम नेबे भगवान तथागत राजोद्यान रे दर्शन पाई सुसज्जित मंडप चालीचंती पितामाता दास दासी प्रजाकूल दर्शन करिवे कुमार गौतमंकु समस्त आर्यावर्तर आलोकवर्तिका जे तथागत बुद्ध जाति वर्ण गोत्र मतवाद निर्विशेष जहांक भावादर्श अनुप्राणित समग्र मानव सत्ता किंतु सती साध्वी पतिप्राणा यशोधारा तथागतंकर जीवन संगिनी सजाई देउछंती उत्तरदायद राहुलंकु भिक्षु वेशरे पितांकर उपयुक्त संतान भावे परिचय देवे तांको जीवनर स्वाक्षर उत्तर पुरुष राहुल दिन थिला से तांकर एकांत निजर जीवनर स्वामी थिले किंतु आज से लक्ष जनतार जीवनर स्वामी ऐसी सत्तार मूर्त विग्रह चक्षु लोतकाप्लुत भासी जाउछि मानस चक्षुरे विगत दिनर सेही कालरात्रि राजांतपुर सुसुप्ति क्रोडरे निद्राभिभूता कपिल वास्तुर भावी पट्ट महिषी युवराज गौतमंक प्राणसंगिनी अपरूपा यशोधारा पार्श्वरे शिशुपुत्र राहुल रात्रिर घन तिमिर भेद करी सांसारिक माया छिन्न करी आलोक संधान रे जीवनर सत्य उद्घाटन पाई आर्यपुत्र राजप्रासाद त्याग कले यशोधारांक अपरूप सौंदर्य राहुलंक वात्सल्य पितृमातृ स्नेह केही बांधी रखि पारले नाही पड़ी रहिला राज्यर समस्त विभव मान जस दीर्घ प्रतीक्षार परिसमाप्ति राजोद्यान रे उपगत भगवान तथागत अमृत बोला दिव्यतनु संदर्शन रे कृतकृत्य समस्त राजन्य वर्ग प्रजाकूल भावगंभीर परिवेश भिक्षु वेशरे उपस्थित राजपुत्र राहुल पितांकर आशीर्वाद भिक्षा परम तृप्ति रे आलिंगन कले तथागत उपयुक्त पितांकर उपयुक्त संतान पार्श्वरे पिता शुद्धोदन पाळयत्री माता गौतमी मुखमंडल रे परम तृप्तिर संकेत समस्ते जानतु पछके समस्ते निंदा करंतु पछके से किंतु जीवे नाही से जाई पारिबे नाही आर्यपुत्रंक सम्मुखकु अंधकाराच्छन्न निवृत कोठरी रे अश्रुर बन्या प्लावन करी उपविष्टा विरहिणी यशोधारा कि दोष से करिथिले केउ अपराधर कठोर दंड तांको भोगिबाको हेला सती सीतांको निर्वासन दंड थारु कम तो नुहे राजप्रासादर बंदिनी जीवनर अनेक दुखद अनुभूति रुंडीभूत अभियोग अभिमान रे फाटी पड़ुथिले से यशोधारा हठात अंधकार प्रकोष्ठ आलोकित होई उठिला आखि खोलिले तपस्विनी यशोधारा ए कौन से देखुछंती आर्यपुत्र
समस्त आर्यावर्तर बरेण्य तथागत बुद्ध रुंडीभूत समस्त ग्लानि अभिमान वेदनार सेतु निमिष मध्य विदीर्ण हेला लोटी पड़िले संज्ञाहारा यशोधारा तथागतंकर पदार बिंदरे लोतकर धारा पदधौत कला तोली धरिले सहास्य बदन तथागत पति प्राणा अर्धांगिनी भिक्षुणी यशोधारा कठोर साधनार सिद्धि हुए सार्थक हुए जीवन जुगे जुगे पति प्राणा यशोधारा नारी समाजर आदर्श होई उठंती। कविता चेतावनी मु एक बरगछ स्थिति मोर दिगछुआ अंका बंका सड़कर धार शरीर वो अवनत बयसर भार वृद्ध मोही समयर मुगुर आघात सुदृढ़ करिछि बलिष्ठ करिछि मांसपेशी जाने ना केते जे हेबो मो बयस गणक हजिला अतीत केते झड़ केते वर्षा केते अबा टाई टाई खरा केते पुणी बिजुली वज्रर आघात सबु मु सहिछि तथापि मो देहर गाढ़ सबुजिमा फूल आउ फलर संभार छाई आउ आलुअर खेल उत्सुक करिछि बंचिबार अदम्य पिपासा मु शुणिछि बैशाखी मध्याह्नर साई साई उच्चांग संगीत झाल भिजा पथिकर अंतर जंत्रणा मु देखिछि आषाढ़र प्रथम आसर नृत्यांगना बरसार ऋणु झुणु नुपुर निकोण विवसना पृथिवीर शांत आउ तृप्त सबुजिमा मु शुणिछि निझुम रातिर केउ निशित प्रहरे मो कोरड बसाबंधा पक्षी आउ पक्षिणीर चुपी चुपी प्रणय गुंजन मो पादरे देह घसा भली भली केते पशु पिउथिले जीवनर आकंठ मदिरा परे परे देखादेले क्रूर निष्ठुर ए मनुष्यर दल नाही थिला हृदय रे दया माया स्नेह आउ ममतार धारा धनु तीर बंदूकर गुली पड़ीगले गड़ीगले मरीगले केते जे निरीह निर्दोष पशु आउ पक्षी छाती फटा विकल चित्कार क्रूर आउ कुटिलर हस ए जंगल सफा हला पशु आउ पक्षींकर बासभूमि घंच सबुजिमा केते मोर भाई बंधु टलीगले घातकर कुठार आघाते बंधुहरा साथीहरा निसंग जीवन नहीं बंची मु सेई बरगछ एबे आउ शुभु नाही विहंग काकली मिलु नाही पशुंकर कोमल आश्लेष मो पाद को छुई छुई कला कला पिचु रास्ता केते गाड़ी केते जे मोटर केते पुणी स्कूटर रो यात्रा मो तले एबे एक छोटिया दुकान चालीचंती घातकर दल चा आउ बिस्कुट पकुड़ी बासना शुणुछि केवल केते हिंसा आउ हत्यार कहानी मो जीवन शेष हेबा प्राय सेदिन से कहूथिले बड़ कंट्राक्टर एठारे बसिब एक कल कारखाना मोते काटी बोही नेबे मो भाई बंधु भली गढ़िबे एठारे एक जंत्र दानव वृद्ध मोही मृत्यु मोर श्रेय मृत्यु पूर्वर मोर शेष चेतावनी मनुष्य हे अंध हे अकृतज्ञ तुमे पुणी स्रष्टांकर चरम सृष्टि भावी देख तुम बंचिबार पाई के जोगाए जीवन पाथेय हे परांग पुष्ट तुमरी बंचिबा पाई खाद्य पानीय विशोधित वायु के जोगाए एही जंत्र दानव किंबा एही कारखाना चिमिनर धुआं जहा सत्तार विरोधी जीवनर परपंथी मृत्युर दलाल बंचिबा को चाह प्राणपणे रक्षा कर ए वन्य संपद स्निग्ध सबुजिमा जहा देव शुद्ध परिवेश जीवनर शांति प्राणर आवेग हे मनुष्य हे मृत्यु पथर यात्री बंचिबा को चाह तेबे बंचिबा को दियो नतुबा निश्चिन्न होइजिव निशेष होइजिव सत्ताद्रोही घातकर दल तुम पाए यह ही शेष चेतावनी।
কবিতার শিরোনামা সবু খালি মিছরে মিছরে। নিঃশেষ এ জীবনর পাত্র বহুদিনু উদ্দাম যৌবন মোর যাইଅଛି হজি বিলাসর সাগর বেড়ারে। স্থবির মু ললিত এ চর্ম চক্ষুর প্রদীপ ক্রমে লিভি লিভি আসে। পাণ্ডুর এ দন্তহীন মুখ অবনত শরীর মো বয়সর ভারে। বৃদ্ধ মুহি করে আজি জীবন সমীক্ষা। এ জীবন যেদিন জন্ম নেলা আর্যভূমি দেবভূমি পুণ্যভূমি ଭାରତ ବର୍ଷରେ ମୋର এই জন্ম ପାଇଁ ନଥିଲା ତ ଦେବକୀ କଷଣ ବସୁଦେବ ଆକୁଳ ପ୍ରତୀକ୍ଷା ନନ୍ଦ ଆଉ ଯଶୋଦାର ପ୍ରାଣର ଆକୁତି ଅବାଞ୍ଛିତ ଅକସ୍ମାତ ଜୀବନର ଭାର। ଜନ୍ମ ମୋର ଶୁଭ ଲଗ୍ନ শুভ পুଣି গ্রহস্ফুট গণক বিচারে। এ শিশু হইব দিনে বুদ্ধ কিংবা যিশু অবা কেউ যোগভ্রষ্ট আত্মা জন্ম নেলা বিচ্ছুরিব জ্ঞানর আলোক। জীবনর শেষ পদক্ষেপে অন্তরে কিয়ে ডাকি কহে সবু মিছ পাগলামি সবু খালি মিছরে মিছরে। বাল্যকাଳ ଖେଳି ଖେଳି ଗଲା ସାଙ୍ଗ ଆଉ ସାଥୀଙ୍କ ବେଳରେ ଧୂଳିଘର ବିଭାଘର ବର ଆଉ କନ୍ୟା। ବାଲିର ରନ୍ଧନ ପୁଣି ବାଲିର ଭୋଜନ ଆମ୍ବ ତୋଟା ଝାଡ଼ ବଣ ଅବା କେଉଁ ଝରଣାର କୂଳ ହସ ଆଉ କାନ୍ଦର ମିଳନ। ପିତାଙ୍କର ରକ୍ତଚକ୍ଷୁ ମାତାଙ୍କର କୋମଳ ଆଶ୍ଲେଷ। ଭାବିଥିଲି ଏ ଜୀବନ ଉପଭୋଗ୍ୟ ସହଜ ସରଳ ଛନ୍ଦହୀନ ବନ୍ଧନ ବିହୀନ। କିନ୍ତୁ ଆଜି ଜୀବନର କୋହ ଆକୁଳିତ ପ୍ରାଣ ରୁଣ୍ଡୀଭୂତ ଆବେଗର ମୋହ ଚେତନାର ରୁଦ୍ଧ ଦ୍ୱାର ଖୋଲି କହି ଉଠେ ସବୁ ମିଛ ପାଗଳାମି ସବୁ ଖାଲି ମିଛରେ ମିଛରେ। ଛାତ୍ରର ଜୀବନ ତାଡ଼ନ ପୀଡ଼ନ ଆଉ ଭର୍ତ୍ସନାର ଉତ୍ସ। ଗଦା ଗଦା ପୁସ୍ତକରେ ଭାରାକ୍ରାନ୍ତ ମନ ଆଉ ମସ୍ତକର ସୂକ୍ଷ୍ମତନ୍ତ୍ରୀ। ଅଧ୍ୟୟନ ଅଧ୍ୟାପନ ପରୀକ୍ଷା ନିରୀକ୍ଷା ଜୀବନର ଏକ ଚତୁର୍ଥାଂଶ ଆଣିଦେବ ବୌଦ୍ଧିକ ବିକାଶ। କିନ୍ତୁ ମୁଁ ଆଜି ଶୁଣୁଛି ପୁରୁଷୋତ୍ତମର ଡାକ। ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏନା। ଜୀବନରେ କରିନାହିଁ ସତ୍ର ଅଭ୍ୟାସ ଶିଖିନାହିଁ ମାର୍ଜିତ ସଂଯତ ବ୍ୟବହାର। ଅନିୟନ୍ତ୍ରିତ ଏ ଜୀବନ ଅର୍ଜି ନାହିଁ ସହଜ ସରଳ ସମାଧାନୀ ପନ୍ଥା। ବିଫଳ ଏ ଛାତ୍ରର ଜୀବନ ହୋଇଥାନ୍ତା ଯାହା ପୁଷ୍ଟ ଶୁଦ୍ଧ ଆଚରଣେ। ତେଣୁ ଆଜି ଭାବୁଛି ମୁଁ ଜୀବନର ଏକ ଚତୁର୍ଥାଂଶ କଟିଗଲା ମିଛରେ ମିଛରେ। ଉଦ୍ଦୀପିତ ଯୌବନର ପୃଷ୍ଠଭୂମି ପରେ ଯେବେଳେ ପରଶିଗଲା ରୂପସୀର ନୂପୁର ନିକଣ। ଜୀବନର ଯଜ୍ଞବେଦୀ ପରେ ଯେତେବେଳେ ମୋ ହାତରେ ହାତ ଛନ୍ଦି ସାକ୍ଷୀ ରଖି ଆଉ ଦଶ ଦିଗ ପାଳ ବରିନେଲା ଜୀବନର ସାଥୀ ରୂପେ ଲାସ୍ୟମୟୀ ନାରୀ। ସତେ ଅବା ପୂର୍ଣ୍ଣ କଲା ମୋ ଜୀବନ ପାତ୍ର ରୌଦ୍ର କ୍ଳିଷ୍ଟ ସାହାରାର ଶୁଷ୍କ କଣ୍ଠ ଭେଦି। ଭାବିଥିଲି ତୃପ୍ତ ହେବ ଜୀବନର ତୃଷ୍ଣା ଆକଣ୍ଠ କରିବି ପାନ ଯୌବନର ଫେନିଳ ମଦିରା। ଯୁବତୀର କୋମଳ ଆଶ୍ଲେଷ ମତାଣିଆ ପ୍ରାଣର ଆବେଗ ଚକ୍ଷୁ ଭରା ଉଦ୍ଦାମ ଇଙ୍ଗିତ। ଅର୍ଥହୀନ ସବୁ ଆଜି ଅଭିନୟ ଖାଲି ପ୍ରବଞ୍ଚନା। ନିସ୍ତରଙ୍ଗ ଏ ଜୀବନେ କରେ ଆଜି ସିଂହାବଲୋକନ। ସବୁ ମିଛ ପାଗଳାମି ସବୁ ଖାଲି ମିଛରେ ମିଛରେ। ହୁଅ ତୁମେ ବୈଜ୍ଞାନିକ ଦାର୍ଶନିକ ଶିକ୍ଷକ ଅବା ଅଧ୍ୟାପକ ଯନ୍ତ୍ରୀ କିମ୍ବା ମନ୍ତ୍ରୀ। କର୍ତ୍ତବ୍ୟ ତ କରୁଅଛ କରିଗଲ ଅବା କରୁଥିବ। ଜୀବନ ସଂଗ୍ରାମେ ତୁମେ ଉଦ୍ଧତ ସୈନିକ। ପଚାରିଛ ଦିନେ କେବେ ମନ ଖୋଲି ନିଜର ଆତ୍ମାକୁ ଯାହା ମୁଁ ହିଁ କରିଗଲି କରିଅଛି ଅବା କରୁଥିବି। ଏ ସବୁ କି ପରିପୋଷକ ଜୀବନ ସତ୍ତାର। ରୁରୁଦ୍ୟମାନ ଆଜି ଏ ଜୀବନର ସତ୍ତା ଆକୁଳ ଚିତ୍କାର କରେ। ଯାହା ତୁମେ କବିତା ଜୀବନ ସଡ଼କରେ।
जीवन सड़करे केतोटी किलोमीटर खुंट अतिक्रम करी थकी पड़ी विश्राम एक लाइक पोस्ट तले पछकू चाहिए हजिला हजिला स्मृति आगकू चाहिए सीमाहीन पथ असमाहित अनेक प्रश्न कौन ए जीवन कौन बा यार धर्म केउठी बा यार परिसमाप्ति ए जीवन गतिशील सेकेंड मिनिट घंटा दिन मास वर्ष धरी यार गति ये गति गाड़ी मोटर बा स्पुटनिक नुहे यह एक अविराम गति सृष्टिर विवर्तन जेली सरीसृप स्तन्यपायी बण मनीष आउ मनीष ये गति अविच्छिन्न ए जीवन एक छांदिक विन्यास ए गतिर शेष नाही केवल विवर्तन गीतार आत्मा भली नन्यानि संजाति नवानि देही ए जीवन स्थितिशील ए जीवन पूर्व पुरुषर वंश परंपरा रे क्यों क्रोमोजोम आउ जीन मध्य दे धरी रखी अनेक अनेक पूर्व पुरुषर गुण जो माने मरीगले हजिगले कालर क्यों अतल गर्भरे सेमाने भी आज बंची मोरी भितरे थिबे मध्य आमरी भविष्यत वंशधर जीवन धारण रे जेपरी मु बंची रहिबी मो पुओ नाती आउ ता नाती भितरे ए जीवन चेतनशील जुग जुग धरी जीवनर बौद्धिक विकास एक प्रभवमान स्रोत